ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଆଉ ଭିଡ଼ିଓଟି କ'ଣ ପାଇଁ ହେଇଛି ନା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଉ ଗୋଟିଏ କଥା, ଆପଣମାନେ ଯଦି ଆପଣଙ୍କ ମାନସିକକୁ ପୁରା କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାହା ମାନସିକ କରିଛନ୍ତି ତାହା ଚାହୁଁଛନ୍ତି କେମିତି ମୋର ପୁରା ହେଇଯାଉ ଆଉ ମୋର ଆଶା ଆଉ ସ୍ୱପ୍ନ ଯାହା ବି ମୋର ଅଛି ସବୁ ସମ୍ପୂର୍ଣ୍ଣ ହେଇଯାଉ, ସେଥିଲାଗି ଆପଣମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। କାମଟି କ'ଣ? ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଆପଣମାନେ ପ୍ରାୟ ଭିଡ଼ିଓରେ ମୁଁ ଦେଖିଛି ସବୁ ଜାଗାରେ ସ୍କିପ୍ ସ୍କିପ୍ କରିକି ଚାଲି ଯାଇଥିବେ, ଲାଷ୍ଟ ଗୋଟେ ଗୋଟେ ପଏଣ୍ଟରେ ଦେଖିବେ ଆପଣମାନେ କିଛି ଜାଣିପାରିବେନି, ଯେଉଁଥିପାଇଁ ବହୁତ ପ୍ରାୟ ଭାଇ ଭଉଣୀମାନଙ୍କର ମାନସିକ ପୂରଣ ହେଉନି ଆଉ ତାହା ହେବ ବି ନାହିଁ। କାହିଁକିନା ଆପଣମାନେ ନୀତି ନିୟମ ରହୁନାହାନ୍ତି। ନୀତି ନିୟମ ରହିଲେ ହିଁ ସବୁ ଜିନିଷ ଠିକ୍ ହେଇପାରିବ, ଯଦି ନ ରହିବେ କିଛି ହେଇପାରିବନି। ଆଜିର ଭିଡ଼ିଓଟି ହେଉଛି ଯେଉଁମାନେ ମାନସିକ କରିକି ଏଇସବୁ ନିୟମ ନ ମାନୁଛନ୍ତି କିମ୍ବା ଏଇସବୁ ନିୟମ ମାନୁଛନ୍ତି, ତ ଯଦି ମାନୁଛନ୍ତି ତାହେଲେ 100% ଠିକ୍ ହେବ, ଯଦି ନ ମାନୁଛନ୍ତି ତାହେଲେ ହେବ ନାହିଁ। ତାପରେ ଗୋଟେ ଜିନିଷ ହେଉଛି, ବାବାଙ୍କ ପାଖରେ ଯଦି ବାବାଙ୍କ ପାଖରେ ଗୋଟେ ନୀତି ନିୟମ ରହିଥାଏ, ଏଇ ଯେଉଁ ନୀତି ନିୟମରେ ଆପଣମାନେ ଯଦି ମାନସିକ କରିବେ ତାହେଲେ ଆପଣଙ୍କର 100% ଠିକ୍ ହେବ। ଯଦି ଆପଣମାନେ ନ କରିବେ ତାହେଲେ ପଇସା ଖାଲି ଖର୍ଚ୍ଚ କରିବେ, କୌଣସି ପ୍ରକାର ଫାଇଦା ହେବ ନାହିଁ। ପ୍ରଥମରୁ ମୁଁ ଆରମ୍ଭ କରିବି ମାନସିକର ନୀତି ଆଉ ନିୟମ କ'ଣ। ଦେଖ, ଆପଣମାନେ ଯେଉଁଦିନ ବସେଇକି ଆସିବେ ଗୁଆ ନଡ଼ିଆ, ଆପଣମାନେ ଧରିନିଅ ଦୂରରେ ଥାଇ ବସୁଛନ୍ତି, ଯଦି ଦୂରରେ ଥାଇ ବସୁଛନ୍ତି, ଦେଖ ତୁମେ ଦୂରରେ ଥାଇ ବସେଇଲ, ଫୋନ୍ କଲ, ପଇସା ନନାଙ୍କ କତିକି ପଠେଇଲ, ନନା କହିଲେ ଅରୁଆ ଚାଉଳ ଗୁଆ ଗୋଟେ କରିଆରେ ବାନ୍ଧିକି ଗୋଟେ ଜାଗାରେ ରଖନ୍ତୁ। କିନ୍ତୁ ଆପଣଙ୍କର ନିୟମଟି ହେଉଛି ସେଇ ଦିନଠାରୁ ଆପଣମାନେ ବିନା ପିଆଜ ରସୁଣ ଛାଡ଼ିବେ। କେଉଁମାନେ ନା ଯେଉଁମାନେ ଦୂରରେ ଥାଇ କରୁଛନ୍ତି ମାନସିକ, ବିନା ପିଆଜ ରସୁଣ ଆଇଁଷ ଛାଡ଼ିବେ। ଆଉ ପରପାଗ ମାନେ, ପରପାଗ ମାନେ ଆପଣ ନନାଙ୍କ ହିସାବରେ ପରପାକ, ପରପାକ ମାନେ ପର ଯିଏ ରାନ୍ଧିକି ଦେଇଥିବ ସେ ଖାଇବେନି। ମୁଁ ଖୋଲା ଖୋଲି କହୁଛି, ଖୁଲମ ଖୋଲା ଗାଁ ଗଣ୍ଡାରେ ଅଛି, ବାହାର ମାନେ ସାଙ୍ଗସାଥିରେ କିମ୍ବା ଘର ପାଖରେ ଘର ପଡ଼ୋଶୀ ଯଦି କିଛି ତାଙ୍କ ହାତ ରନ୍ଧା ତୁମକୁ ଖାଇବା ପାଇଁ ଦେଲେ କିମ୍ବା ସିଏ ରୋଷେଇ କରିଥିବେ, ଧର ଆଜି ତରକାରୀ ଟିକେ ହଉ, ତୁମର ଟିକେ ଲୋଭ ଲାଗିବ ଟିକେ ତରକାରୀ ଟିକେ ଖାଇଦେବା, ଘରେ କିଛି ନାହିଁ, ସେଇ ସବୁ ଜିନିଷକୁ ମନା କରାହେଇଛି। ସେଇ ସବୁ ଜିନିଷକୁ ତୁମେ ଦୂରେଇକି ରଖିବ। ସେଇ ସବୁ ଜିନିଷକୁ ଯଦି ଦୂରେଇକି ରଖିଲ ତାହେଲେ ଠିକ୍ଠାକ୍ ରହିବ, ଯେଉଁମାନେ ଦୂରେ ଦୂରରେ ଥାଇକି କରୁଛନ୍ତି। ଆଉ ନୀତି ନିୟମ ରହିଲା, ବାହାରୁ ଯାଇକି କିଛି ଖାଇବନି, ଯଦି ପିଆଜ ରସୁଣ ଖାଇବନି ରହିଲା। କିନ୍ତୁ ଆପଣମାନେ 21 ଦିନରେ ଆସିବେ, ନା କି ପ୍ରଥମରୁ କରିଦେଲେ ଫେରେ 21 ଦିନରେ ବି ପାଣି ଜଳ ଅଭିଷେକ କରିଦେଲେ କିନ୍ତୁ ଟୋଟାଲ୍ ଆସିବେନି। ବାବାଙ୍କର ଗୋଟିଏ କଥା ହେଉଛି, ଯଦି ଆମେ ଦୂରରୁ ଥାଇକି ମାନସିକ କରୁଛନ୍ତି ହେବ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ମନ୍ଦିରର ବେଢ଼ା ଟିକେ ମାଡ଼ିବ। ବେଢ଼ା ମାରିଲେ ତାଙ୍କ ଜାଗାକୁ ଯିଏ ଆସିଛି, ତାଙ୍କ ଘରକୁ ଯିଏ ଆସିଛି, ସେ କେବେ ବି ଖାଲି ହାତରେ ଫେରି ନାହିଁ। ହେଲା କି? ଏଇଟା ଦେଖ, ଏଇଟା ହେଉଛି ପ୍ରାୟ ସମସ୍ତଙ୍କର ତ ହେଉନାହିଁ, 100ରୁ ଏବେ 50% ଲୋକଙ୍କର 100% ହେଇଯାଉଛି। ଆଉ ଯେଉଁ 50% ଲୋକ ରହିଲେ ସେ ଭାଇ ଭଉଣୀମାନେ ବହୁତ ତକଲିଫ ହେଉଛନ୍ତି, ତାଙ୍କ ପାଇଁ ବି ମୁଁ ଗୋଟେ ଉପାୟ କହିବି, ତାଙ୍କର ବି ହେବ। ଦେଖ, ତାଙ୍କର କାହିଁକି ହେଉନି କହିଲେ, ତାଙ୍କର କେମିତି ଏମିତି ଗୋଟେ କାରଣ ଅଛି, ଏମିତି ଗୋଟେ ଦୋଷାଦୋଷ ଅଛି, ଯେଉଁ ଦୋଷାଦୋଷ ଠାକୁର ତାଙ୍କ ଉପରେ ଅଶାନ୍ତି ଅଛନ୍ତି, ଠାକୁର ତାଙ୍କ ଉପରେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ନାହିଁ, ତାଙ୍କ ଭଲ ପାଇବା ନାହିଁ ଠାକୁରଙ୍କର, ସେଇଥିଲାଗି ତାଙ୍କର ଏଯାଏଁ ମାନସିକ ପୂରଣ ହେଇନାହିଁ। ହେଲା କି? ତାହା ମଧ୍ୟ ଆପଣଙ୍କର ପୂରଣ ହେବ, କିନ୍ତୁ ଏଇସବୁ ନୀତି ନିୟମ କରିଲେ। ମୁଁ ସେ ନୀତି ନିୟମଟି କହିବି ଆଉ ପ୍ରତି ସୋମବାର ସୋମବାର ସେ ନୀତି ନିୟମଟା କରିବ, ମୁଁ ପୁରା ଭଲ ଭାବରେ ବୁଝେଇଦେବି। ତାପରେ ଯଦି ଆପଣ ବୁଝି ନ ପାରିବେ କିମ୍ବା ନ କରିବେ ତାହେଲେ ମୁଁ ସେଥିପାଇଁ କିଛି କହିବିନି। ଆପଣମାନେ ନିଶ୍ଚିତ କରିବେ ବୋଲି ମୋର ଆଶା ଆଉ ଭରସା, ତାହା ବି ମୁଁ କରିବି। ଆପଣମାନେ ଟିକିଏ ଖାଲି ଏ ଭିଡ଼ିଓ ପରେ ସେଇ ଭିଡ଼ିଓକୁ ଦେଖିବେ। କଥାଟି ହେଲା, ଦୂରରୁ ଥାଇ ମାନସିକ 21 ଦିନ ପୁରିଗଲା ପରେ ଆପଣମାନେ ଯେତେ ଦୂରରେ ଥିଲେ ବି ଆସିବେ, ତୁମ ଉପରେ ଜଳ ଜଳ ଅଭିଷେକ ହେବ। ଜଳ ଅଭିଷେକ ହେଲା ପରେ ଯେଉଁ ଅଟକି ଥିବା କାମ ପୂର୍ଣ୍ଣ ହେବ ବୋଲି ତୁମେ ଧରିକି ଚାଲ। ଆଉ ଦୂରରେ ଥିବା ମାନସିକ ପାଇଁ ମୁଁ ଏତିକି କହିଲି। ତାପରେ ପାଖରୁ ଯାଇକି ଯେଉଁମାନେ ମାନସିକ କରି ଆସୁଛନ୍ତି ତାଙ୍କ ପାଇଁ କହୁଛି। ଦେଖ, ପାଖରେ ଯାଇ ମାନସିକ କଲେ ଆପଣମାନେ ତ ଗୁଆ ନଡ଼ିଆ ବସେଇଲେ ଏଠି ଆପଣଙ୍କୁ ବିଭୂତି ମିଳିବ, ପାଦୁକ ମିଳିବ, ଠାକୁରଙ୍କର ଫୁଲ ମିଳିବ, ଠାକୁରଙ୍କର ଦର୍ଶନ ମିଳିବ, ବେଢ଼ା ପରିକ୍ରମା କରିବେ, ବେଢ଼ା ମାଡ଼ିବେ, ନନା ତମ ପାଇଁ ବହୁତ କଷ୍ଟ କରିବେ, ସେଠି ବହୁତ ପୂଜା କରିବେ। ପାଖକୁ ଯାଇ ମାନସିକ କଲେ ଏଇ ହେଉଛି ଗୋଟେ ଫାଇଦା, ବିରାଟ ବଡ଼ ଫାଇଦା, ଖାଲି ଗୋଟିଏ ଫାଇଦା ନୁହଁ। ଆଉ ସେଇ ଦିନଠୁ ଆପଣ ନୀତି ଆଉ ନିୟମରେ ଚାଲିବେ। ଚାଲିଲା ପରେ 21 ଦିନରେ ପୁଣି ଯିବେ, 21 ଦିନ ଗଲା ପରେ ଜଳାଭିଷେକ ହେବ। କିନ୍ତୁ ସେଇ ଯେଉଁ ଦିନଠୁ ଆସିଲେ ସେଇ ଦିନଠୁ ଆପଣ ଟମାଟର, ଲେମ୍ବୁ, କଲରା, ପିତା ଅଂଶ, ପିତା ଜାତୀୟ ପରିବା ହେଉ କିମ୍ବା ଖାଇବା ହେଉ କିଛି ଖାଇବେନି। ଖଟା ଜାତୀୟ କୌଣସି ପରିବା ଖାଇବେନି କିମ୍ବା ଖଟା ଖାଇବେନି। ଓଉ ଫୋଉ ମିଶିକି ଯାହା ବି ଆସିବ କିଛି ବି ଖାଇବେନି। ବାକି ରହିଲା ପର ଘରୁ ଖାଇବେନି। ଆଉ ବାହାରେ ଯାଉଛନ୍ତି, ଚିକେନ୍ ଫିକେନ୍ ଏସବୁ କାଳେ ଭୁଲ ଭାଲରେ ବାଜିଯିବ, ସେସବୁ ଖାଇବେନି। ଯଦି ବାହାରେ ଯାଇ ଖାଉଛନ୍ତି, ମନ୍ଦିରରେ ଖାଆନ୍ତୁ, କୌଣସି ହୋଟେଲରେ ଖାଆନ୍ତୁନି। ପରପାଗ ସେଇ ଜର ବୁଝେଇଥିଲି, ଯିଏ ରୋଷେଇ କରିଦେଇଥିବ ଖାଇବନି। ପ୍ରଥମ କଥା ହେଉଛି କି ଯେଉଁମାନେ ଆଇଁଷ ଖାଇଥିବେ ତାଙ୍କୁ ଟିକେ ଛୁଇଁବନି। ଯଦି ଆପଣମାନେ ଛୁଉଁଛନ୍ତି, ଟିକେ ଗାଧୁଆ ପାଧୁଆ ସାରିଦେଇ ଡ୍ରେସ୍ ଫ୍ରେସ୍ ପାଲଟି ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। ଯଦି ଛୁଇଁକି ସେମିତି ଠାକୁର ଫାକୁର ପୂଜା, ଠାକୁରଙ୍କୁ ପୂଜା କଲେ, ଠାକୁରଙ୍କୁ ଦୀପ ଦେଲେ ବୃନ୍ଦାବତୀଙ୍କ ପାଖରେ, ସେଥିରେ କୌଣସି ପ୍ରକାର ଫାଇଦା ଆପଣଙ୍କର ହେବ ନାହିଁ ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଭଗବାନ କେବେ ବି ସେ ଡାକ ଶୁଣିବେନି। ନୀତି ନିୟମରେ ରୁହନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କର ନିଶ୍ଚିତ ରୂପେ ଫଳାଫଳ ମିଳିବ ଆଉ ପୂଜା ସମ୍ପୂର୍ଣ୍ଣ ହେଇଯିବ। ଯେଉଁଥିପାଇଁ ମାନସିକ କରିଛନ୍ତି, ମାନସିକ ପୁରା ହେବ। ୟା ଭିତରେ ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ଥାଏ କିମ୍ବା ବୁଝି ନ ପାରିଥିବେ ମୋ କଥାକୁ, ଆପଣମାନେ ପ୍ଲିଜ୍ ଦୟା ଧର୍ମ କରି ମୋତେ କଲ୍ କରିପାରିବେ। ଆଉ କଲ୍ କଲେ ମୁଁ ନିଶ୍ଚିତ ରୂପେ ବୁଝେଇଦେବି କେମିତି କ'ଣ ଆପଣମାନେ କରିବେ, କ'ଣ ନ କରିବେ, କେମିତି କଲେ ହିଁ ଆପଣଙ୍କର ମାନସିକ ପୂରଣ, କେମିତି ନ କଲେ ଆପଣଙ୍କର ମାନସିକ ପୂରଣ ହେଉନି, ତାହା ମଧ୍ୟ ସବୁ ମୁଁ ବୁଝେଇଦେବି। କାହିଁକି ନା ଦେଖନ୍ତୁ, ଯେତିକ ବି ନୀତି ନିୟମ ରହିଛି ସବୁ ନୀତି ନିୟମକୁ ଆମେ ପାଳିବା ଦରକାର। ଜଣେ ଭଉଣୀ ମୋତେ ଫୋନ୍ କରିଥିଲେ, ମୁଁ ଶୁଖୁଆ ଧରିକି ଶୁଖୁଆ ରାନ୍ଧିକି ଆଉ ନିଜ ହାତରେ, ଦେଖ, ଶୁଖୁଆ ଯେଉଁ ରାନ୍ଧିଲ ତାର ଗ୍ୟାସ୍ଟା ଦେହକୁ ଗଲା, ସେଇ ବାସ୍ନାଟା ଶୁଙ୍ଘିଲ, ଆଉ ତାହେଲେ ଫାଇଦା କ'ଣ ରହିଲା? ଆମେ ନୀତି ନିୟମ ରହି କ'ଣ ଫାଇଦା ରହିଲା? କିଛି ଫାଇଦା ରହିଲା ନାହିଁ। ନୀତି ନିୟମରେ ରୁହନ୍ତୁ 21 ଦିନ ମାତ୍ର, ବେଶୀ ନୁହଁ, ରହିଲେ 100% ପୂରଣ ହେବ। ହେଲା କି ଆପଣମାନେ ଥରେ ଯାଇକି ଥରେ ଦେଖନ୍ତୁ। ଯଦି ନ ଯାଉଛନ୍ତି, ପ୍ରଥମରୁ ମାନସିକ କରିଦିଅନ୍ତୁ, କିନ୍ତୁ ମାନସିକ କରିକି ନୀତି ନିୟମ ରୁହନ୍ତୁ। ଆଉ ରହିଲା ପରେ 21 ଦିନ ପରେ ଆପଣମାନେ ଯିବେ, 21 ଦିନ ଦିନ ଯିବେ। ଯଦି ନ ଯିବେ କିଛି ଫାଇଦା ନାହିଁ, ପଇସା ବି ଏତେ ଖର୍ଚ୍ଚ ନାହିଁ। ଯଦି ଆପଣମାନେ କେହି ଲୋକ ଭାବୁଥିବେ ଦୂରରେ ଥାଇ ମାନସିକ କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ପାଖକୁ ଯାଇକି ମାନସିକ କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଦୂରରେ ଥାଇ ମାନସିକ କଲେ ଯେତିକି ଖର୍ଚ୍ଚ ହେବ, ପାଖକୁ ଯାଇ ମାନସିକ କଲେ ସେତିକି ଖର୍ଚ୍ଚ ହେବ। ଯେଉଁମାନେ ଦୂରରେ ଥାଇ ମାନସିକ କରୁଛନ୍ତି, ଧର ଯାଇପାରୁନାହାନ୍ତି ବୋଲି କଳାହାଣ୍ଡି ଆଉ ରାୟଗଡ଼ା, କୋରାପୁଟ, ଏ ଯେଉଁ ମାଲକାନଗିରି, ବଲାଙ୍ଗୀର, ସୁନ୍ଦରଗଡ଼, ବହୁତ ଦୂର ଦୂରରୁ ଯେଉଁମାନେ ନ ଯାଇପାରୁଛନ୍ତି, ତାଙ୍କୁ ବହୁତ ସମୟ ଲାଗୁଛି, ସେମାନେ ମାନସିକ କରିଦିଅନ୍ତି, ଚଳିବ। କିନ୍ତୁ ଆପଣମାନେ ଯଦି କଟକରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ଯାଜପୁରରେ ଅଛନ୍ତି, ମୁଁ ତ ଯାଜପୁର, ଭଦ୍ରକରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ବାଲେଶ୍ୱର ପୁରୀ ଯାଉଛନ୍ତି, ଆପଣମାନେ ପୁରୀ ଯାଉଛନ୍ତି ଯଦି ପୁରୀରେ, ପୁରୀରୁ ଆହୁରି ପଛକୁ ସିଏ, ଯଦି ଆପଣମାନେ ପୁରୀ ଯାଉଛନ୍ତି ପୁରୀ ଯାଆନ୍ତୁ। ପୁରୀରୁ ଦର୍ଶନ କରି ଠାକୁରଙ୍କ ଦର୍ଶନ ଟିକେ କରନ୍ତୁ, ମାନସିକ ଟିକେ କରନ୍ତୁ, ଦେଖିବେ ଠିକ୍ ହେଇଯିବ। ଯଦି ଆପଣମାନେ ବହୁତ ଦୂରରେ ଅଛନ୍ତି, ନଗଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ନୀତିକାନ୍ତିରେ ରହିବେ, ବିଭୂତି ପାଇବା ଲାଗି ଚେଷ୍ଟା କରିବେ, ନନାଙ୍କୁ କହିବେ ବିଭୂତି ଦେବା ଲାଗି, ଆଉ ସିଏ ପଠାଇବା ପାଇଁ ବି ଆପଣଙ୍କୁ ତୁମେ ନେବା ଦରକାର, ସିଏ ପଠାଇବା ପାଇଁ ରେଡ଼ି ଅଛନ୍ତି। ଆଜି ପାଇଁ ଭିଡ଼ିଓ ଏତିକି। ଏଇ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରି ସେୟାର କରିବେ। ସେୟାର କର ନ କର, କିନ୍ତୁ ସବସ୍କ୍ରାଇବ୍ ଟିକେ କରିବେ। ସବସ୍କ୍ରାଇବ୍ କଲେ ମୁଁ ଏଇ ଭିଡ଼ିଓକୁ ଆଗକୁ ଆଗକୁ ଆହୁରି ଆଣିବା ପାଇଁ ଚେଷ୍ଟା କରିବି ଆଉ ମୋତେ ଭଲ ଲାଗିବ। ମୁଁ ଏଇ ବିଷୟରେ ଆହୁରି ଭିଡ଼ିଓ ଆଗକୁ କହିବି, ଆପଣମାନଙ୍କର ଯେମିତି ସବୁକିଛି ଠିକ୍ ହେବ। ଦେଖନ୍ତୁ, ଆଜିକାଲି ଦୁନିଆରେ କିଏ କ'ଣ ଆଉ କିଏ ନେଇଯାଉଛି ନା କିଏ ଖାଇଯାଉଛି। ଆମରି ଆଖି ଆଗରେ କେତେ ଲୋକ ଆମ କାଳୀ ପୂଜାରେ ଭସାଣିରେ ମରିଗଲେ, ସବୁ ଆକ୍ସିଡେଣ୍ଟରେ ମରିଗଲେ। ଆମରି ଭାଇ ହରିଆ ବି ମରିଗଲେ, ଘର ପାଖିଆ ଛୁଆ ଆଉ ଭାଇ ହିସାବ ହେବେ, ସିଏ ବି ମରିଗଲେ। କେତେ ଆଶା ସ୍ୱପ୍ନ ତାଙ୍କ ଜୀବନରେ ଥିଲା, 15 16 ବର୍ଷର ଛୁଆ ସିଏ ମରିଗଲେ। ସେଥିଲାଗି ଆଜିର ଦୁନିଆରେ କିଏ କାହାର, ଆଜି ବଞ୍ଚିଥିଲେ କାଲି ବଞ୍ଚିବା କି ମରିବା ସିଏ ତ ଠିକ୍ ନାହିଁ। କିନ୍ତୁ ହେଲେ ଆମେ ବାବାଙ୍କ ପାଖରେ ଆମ ଶରଣାଗତ ହେଇଯିବା, ଯେମିତି ଆମର ସବୁକିଛି ଠିକ୍ ହେଇଯିବ। ଏଇ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିବେ, ସବସ୍କ୍ରାଇବ୍ ବଟନ୍ ଟିକେ ମାରିବେ।